ଜୟ ଜଗନ୍ନାଥ। ପ୍ରାୟତଃ ଆପଣ ଦେଖିବାକୁ ପାଇବେ ବୁଢ଼ାବୁଢ଼ୀ ବୟସ୍କ ବୃଦ୍ଧାମାନେ ଆଣ୍ଠୁ ଗଣ୍ଠିରେ ବିମାରରେ ପଡ଼ୁଛନ୍ତି। ସେମାନେ ପୀଡ଼ିତ। ସେମାନଙ୍କ ଉପଶମ ପାଇଁ ଗୋଟିଏ ସୁନ୍ଦର ଉପଚାର, ସେଟା ହେଉଛି ଆପଣ ପ୍ରତ୍ୟେକ ଦିନ ସକାଳ ଆଉ ସନ୍ଧ୍ୟାରେ ଅଧ ଗ୍ଲାସ ପାଣିରେ ଚାମଚେ ଲୁଣ ପକାଇବେ, ତାକୁ ପିଅନ୍ତୁ। ଗୋଟେ ମାସ କଣ୍ଟିନ୍ୟୁ କରନ୍ତୁ। ତାପରେ ଆପଣ ଜାଣିପାରିବେ ଆଣ୍ଠୁ ଗଣ୍ଠି ବଥା ବିନ୍ଧା, ସେଟା ଯେକୌଣସି ଆପଣଙ୍କର ବିମାରୀ ଥିବ